ଆଇନକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଜାତୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଭାବରେ କୋଟଗଡ଼ ଅଞ୍ଚଳର ସିମନ ମଲ୍ଲିକଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଟିକେଟ୍ ଦେଇଥିବାରୁ କୋଟଗଡ଼ କଂଗ୍ରେସ ମହଲରେ ଖୁସିର ଲହରୀ ଖେଳିଯାଇଛି। କୋଟଗଡ଼ ବ୍ଲକ ସଭାପତିଙ୍କ ସମେତ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ କୋଟଗଡ଼ ବଜାରରେ ଶ୍ରୀ ସିମନ ମଲ୍ଲିକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିବା ଦେଖିବାକୁ ମିଳିଥିଲା। ଏପଟେ ବାଲିଗୁଡ଼ାର ମନୋଜ ଆଚାର୍ଯ୍ୟଙ୍କୁ ଜାତୀୟ କଂଗ୍ରେସ ତରଫରୁ ସାଂସଦ ପ୍ରାର୍ଥୀ ରୂପେ ଟିକେଟ୍ ଦିଆଯାଇଥିବାରୁ ବାଲିଗୁଡ଼ାରେ ମଧ୍ୟ ସାଂସଦ ପ୍ରାର୍ଥୀ ଶ୍ରୀ ମନୋଜ ଆଚାର୍ଯ୍ୟଙ୍କୁ ବାଲିଗୁଡ଼ା ବ୍ଲକ ସଭାପତିଙ୍କ ତରଫରୁ କଂଗ୍ରେସ କର୍ମୀମାନେ ସ୍ୱାଗତ ଜଣାଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। କେନ୍ଦୁଝର ଜିଲ୍ଲା ପାଟଣ ବ୍ଲକ ଅନ୍ତର୍ଗତ ବୀରଖୋଜି ଗାଁରେ ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର ତିନି ଜଣ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନେ ସମ୍ପର୍କରେ ବୁଢ଼ୀମା ଓ ଦୁଇ ନାତୁଣୀ। ବୁଢ଼ୀମା ଜଙ୍ଗଲରୁ ଛତୁ ଆଣି ଘରେ ଖାଇବା ପରେ ଅପରାହ୍ନ ସମୟରେ ବାନ୍ତି ଓ ଝାଡ଼ା ହୋଇ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ଅଣାଯାଇଥିଲା ଓ ଚିକିତ୍ସା କରାଯାଇଥିଲା। ତାଙ୍କ ଅବସ୍ଥା ଏବେ ସ୍ଥିର ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ଜଙ୍ଗଲ ଯାଇଥିଲି, ଛତୁ ଆଣିଥିଲି, ସେଇକା ଚାରିଟା ବେଳେ ରୋଷେଇ କରିକିରି ଆମେ ତିନି ନାନା ନାତୁଣୀ ଖାଇଛୁ। ଆଉ ଘଣ୍ଟେ ଦୁଇ ଘଣ୍ଟା ଗଲାଠୁ ସଞ୍ଜା ହେଲା ବେଳକୁ ଆଉ ତେଣିକି ବାନ୍ତି ହେଲା ଜୋର କରି, ତେଣିକି ମୋ ସ୍ୱାମୀ ଗଲେ ଆର ଘରକୁ ଡାକି ଆଣିଲେ, ତେଣିକି ଧରିକିରି ଆସୁଛନ୍ତି। କେନ୍ଦୁଝରରୁ ସଂଗ୍ରାମ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ। ଖବର ଆଇନକୁ ଏଇଠି ରଖୁଛୁ, ନମସ୍କାର।